ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ମାନ୍ୟର ମୁଖ୍ୟମନ୍ତ୍ରୀଙ୍କୁ। ବହୁ ଦିନ ଦୀର୍ଘ ଦିନ ଧରି ଆସ୍କାକୁ ମ୍ୟୁନିସିପାଲିଟି ରୂପେ ଘୋଷଣା କରିବା ପାଇଁ ଅପେକ୍ଷାରେ ଜନସାଧାରଣ ଥିଲେ। ଆଜି ତାହା ମାନ୍ୟର ମୁଖ୍ୟମନ୍ତ୍ରୀ ତାକୁ ପୂରଣ କରିଛନ୍ତି ଆସ୍କା ଅଞ୍ଚଳ ପାଇଁ। ମୁଁ ପ୍ରଥମେ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ତା ସହିତ 5 ଅଧ୍ୟକ୍ଷଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି। ତାଙ୍କର ନେତୃତ୍ୱରେ ଯାହା କଥା ଦେଇଥିଲେ ଆଜି ତାହା ପୂରଣ କରିଛନ୍ତି। ମୁଁ ପୁଣି ବିଧାନସଭା ମଧ୍ୟରେ ମଧ୍ୟ ବାରମ୍ବାର ଏ କଥାକୁ ଉପସ୍ଥାପନା କରିଛି। ତେଣୁ ଆଜି ମାନ୍ୟର ମୁଖ୍ୟମନ୍ତ୍ରୀ ଆସ୍କାବାସୀଙ୍କ ପାଇଁ ଗୋଟେ ଖୁସିର ଖବର, ଆଜି ମାନ୍ୟର ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିଛନ୍ତି। ଆସ୍କା ସହର ପାଇଁ ଗୋଟିଏ ଗର୍ବ ଓ ଗୌରବର ଦିନ ବୋଇଲେ ଅତ୍ୟୁକ୍ତ ହେବନି। ଏଣୁ ସେଥିପ୍ରତି ମୁଁ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆଉ ଥରେ ଧନ୍ୟବାଦ ଦେଇ ନମସ୍କାର ଜଣାଉଛି। ତାଙ୍କର ଆଶୀର୍ବାଦରେ ଆଜି ଆସ୍କା ସହର ମ୍ୟୁନିସିପାଲିଟି ରୂପରେ ପରିଗଣିତ ହୋଇଛି। ଜନସାଧାରଣ ବହୁତ ଖୁସି ଅଛନ୍ତି।